ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ଆମେ ବନେଇବା ଅଟା କାକରା ପିଠା, ଯେଉଁଟାକି ପୁରା ନରମ ଆଉ ଭାରି ସ୍ୱାଦିଷ୍ଟ ପିଠା। କମ୍ ସମୟରେ, ଅତି ସହଜରେ ଆଉ ବହୁତ ହି କମ୍ ସାମଗ୍ରୀରେ ତିଆରି ହୋଇପାରୁଥିବା ଗୋଟେ ନିଆରା ପିଠା। ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାକରା ପାଇଁ ପ୍ରଥମେ ଏଇଠି କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ତ ମୁଁ ସେଥିରେ ବର୍ତ୍ତମାନ ଦେଇଦେଉଛି ଗୋଟେ ସ୍ପୁନ୍ ଘିଅ, ତାପରେ ଗୋଟେ ଗିନା ପାଣି। ମୁଁ ଗୋଟେ ଗିନା ଅଟାରେ କାକରା ବନେଇବି, ତ ସେଥିପାଇଁ ଗୋଟେ ଗିନା ପାଣି ଏଥିରେ ଦେଇଛି। ଆପଣ ଯେତିକି ଅଟା ନେବେ, ସେଇ ସେମ୍ କ୍ୱାଣ୍ଟିଟିର ପାଣିକୁ ମଧ୍ୟ ନେବେ। ତାପରେ ଏବେ ଦେଇଦେଉଛି 1/4 ଚିନି। ଯେତିକି ଅଟା ନେବେ, ତାର ଚାରି ଭାଗରୁ ଗୋଟେ ଭାଗ ଚିନି ନେବେ, କିମ୍ବା ଆପଣ ଯେତିକି ମିଠା ଚାହୁଁଥିବେ, ସେଇ ହିସାବରେ ଏଥିରେ ଚିନିକୁ ଆଡ଼୍ କରିନେବେ। ଏବେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ଏସବୁକୁ ଦେଇସାରିବା ପରେ ଭଲ ଭାବରେ ପାଣିରେ ମିଶାଇ ନେବା। ତ ଏଇଠି କିଛି ସମୟ ପରେ ଚିନି ଆଉ ଲୁଣ ପାଣିରେ ଭଲ ଭାବେ ମିକ୍ସ ହେଇସାରିଲାଣି। ତ ବର୍ତ୍ତମାନ ରଖିଥିବା ଗୋଟେ ଗିନା ଅଟାକୁ ଦେଇଦେବା। ଆଉ ଅଟାକୁ ଦେଇସାରିବା ପରେ ଭଲ ଭାବରେ ସବୁ ପାଖରୁ ମିଶାଇ ନେବା, ଯାହାଦ୍ୱାରା ଆଉ ଏଥିରେ କିଛି ଗୋଟା ଗୋଟା ରହିବନି, ଭଲ ଭାବେ ମିଶିଯିବ। ତ ଏମିତି ଆକୁ କଣ୍ଟିନ୍ୟୁଅସଲି ଗୋଳାଉଥିବେ, ଯେ ପର୍ଯ୍ୟନ୍ତ ଅଟା ପୁରା ଶୁଖିଲା ନ ହେଇଛି। ଏଠି ଦେଖନ୍ତୁ, କିଛି ସମୟ ଏମିତି ଗୋଳେଇ ନେଲା ପରେ ଅଟା ଜନ୍ତୁଣି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଆକୁ ଓହ୍ଲେଇ ନେଉଛି ଆଉ ଜନ୍ତୁଣିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଜନ୍ତୁଣି ଥଣ୍ଡା ହେବା ଭିତରେ ଆମେ ପିଠା ପାଇଁ ପୁରକୁ ପ୍ରସ୍ତୁତ କରିନେବା। ଏଠି ପୁର ପାଇଁ କଡ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଲା ପରେ ସେଥିରେ ପ୍ରଥମେ 5ରୁ 6 ଚାମଚ ହେବ ଗୁଡ଼କୁ ଦେଇଦେଉଛି। ତାପରେ ଦେଇଦେଉଛି କିଛି କୋରା ନଡ଼ିଆ। ଗୁଡ଼ ଜାଗାରେ ଆପଣ ଚିନିକୁ ମଧ୍ୟ ନେଇପାରିବେ। ତ ଏବେ ଗୁଡ଼ ଆଉ ନଡ଼ିଆକୁ ମିକ୍ସ କରିକି 5 ମିନିଟ୍ ପାଇଁ ପୁରକୁ ଭାଜି ନେବା। ଦେଖନ୍ତୁ, ଏଇଠି 5-6 ମିନିଟ୍ ପରେ ଗୁଡ଼ ଆଉ ନଡ଼ିଆ ଭଲରେ ଭାଜି ହେଇକି ପୁରା ଶୁଖିଲା ହେଇଗଲାଣି। ତ ବର୍ତ୍ତମାନ ଆକୁ ଓହ୍ଲେଇ ନେବା। ଆଉ ପୂର୍ବରୁ ରଖିଥିବା ଅଟାର ଜନ୍ତଣିକୁ ଅଳ୍ପ ଟିକେ ଘିଅ କିମ୍ବା ତେଲ ହାତ ହେଇକି ଆଉ ଗୋଟେ ମିନିଟ୍ ପାଇଁ ଚକଟିକି ପୁରା ଚିକଣ କରିନେବା। ଦେଖନ୍ତୁ, ଅଟାର ଜନ୍ତଣିକୁ ଚିକଣ କରିସାରିବା ପରେ ମୁଁ ଏମିତି ରୁଟି ବନେଇବା ଭଳି ଗୋଲ ଗୋଲ କରିନେଇଛି। ଆଉ କାକରା ଗୁଡ଼ିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଛାଞ୍ଚକୁ ରଖିଛି। ଯଦି ଆପଣଙ୍କ ପାଖରେ ଏମିତିଆ ଛାଞ୍ଚ ନାହିଁ, ତାକୁ କେମିତି ବନେଇବେ, ଭିଡ଼ିଓଟିକୁ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ପିଠାକୁ ଏଠି ଗୋଟେ ବେଲଣା ପିଢ଼ା ଉପରେ ରଖିକି ରୁଟି ପରି ବେଲି ନେବା। ମୁଁ ଏଠି ବେଲିବା ପାଇଁ ବେଲଣା ପିଢ଼ା ଉପରେ କିଛି ବି ଲଗେଇନି। ଯଦି ଆପଣଙ୍କର ପିଠା ବେଲିଲା ବେଳେ ଲାଗିଯାଉଛି, ତାହେଲେ ପିଢ଼ାରେ ଅଳ୍ପ ଟିକେ ତେଲକୁ ଲଗେଇ ନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପିଠା ବେଲିକି ରେଡ଼ି କରିନେଇଛି। ତା ଭିତରେ ପୁର ଦେବା ପୂର୍ବରୁ ପ୍ରଥମେ ଛାଞ୍ଚରେ ଅଳ୍ପ ଟିକେ ତେଲକୁ ଲଗେଇ ନେବା। ପିଠା ଭିତରେ ପୁରକୁ ଦେବା ପୂର୍ବରୁ ପ୍ରଥମେ ଛାଞ୍ଚ ଉପରେ ଦେଇଦେବା। ଆଉ ତାର ଗୋଟେ ସାଇଡ଼୍ରେ ପୁରକୁ ଦେଇକି ଦୁଇ ପାଖରୁ ଏମିତି ଭଲସେ ପ୍ରେସ୍ କରିନେବା। ପିଠାର ବଳକା ଅଂଶକୁ ଏମିତି ବାହାର କରିନେବା। ଏଇଠି ଦେଖନ୍ତୁ, ପିଠାର ଦୁଇ ପାଖ କେତେ ଭଲ ଭାବରେ ବନ୍ଦ ହେଇଗଲା। ଯଦି ଆପଣଙ୍କ ପାଖରେ ଛାଞ୍ଚ ନାହିଁ, ତାହେଲେ ଆପଣ ୟାକୁ କେମିତି ବନେଇବେ ନା, ପ୍ରଥମେ ବେଲି ନେଲା ପରେ ପିଠାର ଗୋଟେ ପାଖର ପୁରକୁ ଦେଇକି ଫୋଲ୍ଡ କରିନେବେ। ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଭଲସେ ଚାପିକି ପିଠାକୁ ବନ୍ଦ କରିନେବେ। ତ ମୁଁ ଏଠି ଛାଞ୍ଚ ସାହାଯ୍ୟରେ ସବୁ ପିଠା ଗୁଡ଼ିକୁ ଗଢ଼ି ନେଇଛି। ପିଠା ଗୁଡ଼ିକୁ ଛାଣିବା ପାଇଁ ଏଇଠି କଡ଼େଇରେ କିଛି ରିଫାଇନ୍ ତେଲକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ତ ସେଇ ଗରମ ତେଲରେ ଏବେ ଗୋଟେ ଗୋଟେ କରିକି ପିଠାକୁ ଦେଇଦେବା। କିଛି ସମୟ ପରେ ପିଠାର ଗୋଟେ ପାଖ ହେଇଗଲାଣି। ଏବେ ପିଠାର ଆର ପାଖକୁ ଓଲଟେଇ ନେବା ଆଉ ତାର ଆର ପାଖକୁ ମଧ୍ୟ ଗୋଲ୍ଡେନ୍ କଲର୍ ହେବା ଯାଏଁ ପିଠାକୁ ଛାଣି ନେବା। ପିଠାକୁ କିଛି ସମୟ ପରେ ଓଲଟେଇ ନେଲା ପରେ ତାର ଦୁଇ ପାଖ ବଢ଼ିଆ ସେ କଲର୍ ଆସିଗଲାଣି। ବର୍ତ୍ତମାନ ପିଠାକୁ ତେଲରୁ ବାହାର କରିନେବା। ଆଉ ବାକି ଥିବା ପିଠା ଗୁଡ଼ିକୁ ମଧ୍ୟ ସେଇ ପ୍ରୋସେସ୍ରେ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ କାକରା ଗୁଡ଼ିକୁ ଛାଣିକି ରେଡ଼ି କରିନେଇଛି। ଆପଣମାନେ ମଧ୍ୟ ଏମିତି ଅଟା କାକରା ଘରେ ଯେକୌଣସି ପର୍ବପର୍ବାଣୀରେ ବନେଇକି ଖାଆନ୍ତୁ। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।